ଆଗକୁ ଆସୁଛି ବଡ଼ ଓଷା। ବାବା ଧବଳେଶ୍ୱରଙ୍କ ଠାରେ ଲାଗି ହୁଏ ତୋରଣ ଭୋଗ। କେହି କେହି ତାକୁ ଘୃତ ବି କହନ୍ତି, ଅଟକାଳି ଭୋଗ ବି କହନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ଚାଉଳରେ ବନାଯାଏ। ହେଇ ଏଭ୍ରିୱାନ୍, ମୁଁ ଇତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ପ୍ରୀତିସ୍ ହ୍ୟାପିନେସ୍ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ତୋରଣ ଭୋଗ। ଏଇ ଭୋଗ ପାଇଁ ପ୍ରସ୍ତୁତି ସାମଗ୍ରୀ ଯାହା ଦରକାର ମୁଁ ତାହା କହିଦେଉଛି। ଦେଖନ୍ତୁ, ମୁଁ ଅରୁଆ ଚାଉଳ ନେଇଛି। ଏଇ ଅରୁଆ ଚାଉଳ ଆପଣ ଚାହିଁଲେ ବାସୁମତୀ ଚାଉଳ ବି ନେଇପାରିବେ, ଗୋବିନ୍ଦ ଭୋଗ ଚାଉଳ ବି ନେଇପାରିବେ। ଆପଣ ତାକୁ ଭଲ ଭାବରେ ବତୁରେଇ ଦେବେ। 7-8 ଘଣ୍ଟା ବତୁରିବା ଦରକାର। ବତୁରିଲା ପରେ ତାକୁ ଧୋଇ ଦେଇକି ତାପରେ ତାକୁ ଆପଣ ଭଲ କରି ଫାଇନ୍ ପେଷ୍ଟ କରିଦେବେ। ଯେମିତିକି ଟିକେ ବି ଦାନା ଦାନା ରହିବନି, ନହେଲେ ଅଟକାଳି ଭୋଗଟା ଏତେ ଭଲ ଲାଗିବନି। ପୁରା ତାକୁ ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ କରିଦେଇଛି ମୁଁ। ଏମିତି ଆପଣ ବାଟିକିରି ନେବେ। ଆଉ ଟିକେ ପତଳା ରଖିଲେ ବି ଭଲ ହେବ। ଯେତେବେଳେ ଆମେ ଯନ୍ତଣୀ କରିବା ସେତେବେଳେ ସ୍ମୁଥଲି ପଡ଼ିବ ସେଇଟା। ଆଉ ତା ପାଇଁ ଦେଖନ୍ତୁ, ମୁଁ ଗୋଟେ ଡ୍ରାଏ ମସଲା ନେଇଯାଇଛି। ସେଇ ମସଲାଟା ହେଲା ଗୋଲମରିଚ, ଟିକେ ଜିରା, 4-6ଟା ଗୁଜୁରାତି ଆଉ ଟିକେ ପାନମଧୁରୀ। ଏଇଟା ଆମେ ଡ୍ରାଏ ରୋଷ୍ଟ କରିକି ଗୁଣ୍ଡ କରିକି ରଖିବା, ଲାଷ୍ଟରେ ୟୁଜ୍ କରିବା। ତା ପାଇଁ ଏବେ ଯେଉଁ ଦେଖଉଛି ଆମର ସାମଗ୍ରୀ, ଏଗୁଡ଼ାକ ସବୁ ଆମେ ଏବେ ଘିଅରେ ଭାଜିକି ଟିକେ ବ୍ୟବହାର କରିବା। ଟିକେ ଆମେ ତା ପାଇଁ ଗୁଆ ଘିଅ ନେଇଯାଇଛୁ। ଗୁଆ ଘିଅରେ ଆମେ ପକେଇଦେବା ଟିକେ ତେଜପତ୍ର, ଟିକେ ଗୋଲମରିଚ, ଯାହା ମୁଁ ସାମଗ୍ରୀ ଆପଣ ଦେଖଉଛି ସେଇ ସବୁ ଜିନିଷ ଟିକେ ଟିକେ ପଡ଼ିବ, କିନ୍ତୁ ଲୁଣଟା ଏବେ ପଡ଼ିବନି। ଦେଖନ୍ତୁ, ମୁଁ ଯେଉଁ ନଡ଼ିଆ ନେଇଛି ଟିକେ ବହୁତ କଷି ନଡ଼ିଆଟା ନେଇଛି, ଯେମିତି ପାଟିକୁ ମାନେ ଜୋର ଲାଗିବନି ସେମିତି। ଟିକେ ଅଧା କୋରି ଦେଇଛି ଆଉ ଅଧା ପିସ୍ କରିକି ନେଇଛି। ତେଣୁ ମୁଁ ଘିଅ ଟିକେ ଗରମ ହେଲା ପରେ ସବୁ ଯେଉଁ ଶୁଖିଲା ମସଲା ଗୁଡ଼ାକ ନେଇଥିଲି ମୁଁ ଆଡ଼୍ କରିଦେଲି। ଆଡ଼୍ କରିଦେଇ ସାରିଲା ପରେ ତେଜପତ୍ର ଆଉ ଅଦା ଯେଉଁ କୋରିକି ରଖିଛି ତାକୁ ବି ପକେଇଦେବି। କିନ୍ତୁ ତାକୁ ବେଶୀ କଡ଼ା କରିକି ଭାଜିବାନି, ଜଷ୍ଟ ଟିକେ ଖାଲି ଘିଅରେ ଭାଜି ହେବ। ବାସ୍ ତାପରେ ଆମେ ତାକୁ ପାଣି ଦେବା। ଆମେ ଦେଖନ୍ତୁ, ପାଣି ଆମେ ନେବା ନା, ସେ ପାଣି ଆମେ ଯେତିକି ଆମର ନେଇଛେ ମାପ, ଗୋଟେ ଗିନା ଧର ଯେ ଆମେ ଚାଉଳ ନେଇଛୁ, ତାହେଲେ 6 ଗିନା ଆମେ ପାଣି ନେବୁ ଆଉ 2 ଗିନା ଆମେ କ୍ଷୀର ନେବୁ। ଆଉ ତାପରେ ଯଦି ଆମକୁ କିଛି ଦରକାର ପଡ଼େ ପରେ ଆମେ ଆଡ଼୍ କରିପାରିବା, କିନ୍ତୁ ଆମେ ଗରମ କରିକି ଦେବା। ଥଣ୍ଡା ପାଣି କିମ୍ବା କ୍ଷୀର ଆଉ ଆଡ଼୍ କରିବାନି। ଆପଣମାନେ ସାଙ୍ଗମାନେ, ଆପଣଙ୍କୁ ଏଇ ଭୋଗ କେତେ ଭଲ ଲାଗେ କୁହନ୍ତୁ ତ। ମୁଁ ତ ଏଇ ଭୋଗ ଖାଇବା ପାଇଁ ପୁରା ବର୍ଷଟେ ପୁରା ଉତ୍କଣ୍ଠାର ସହ ଅପେକ୍ଷା କରିଥାଏ। ମୋତେ ଲାଗେ ସମସ୍ତେ ବୋଧେ ଏଇ ଭୋଗଟାକୁ ଏଇ ଦିନରେ ହିଁ ଖାଇଲେ ଯେତିକି ସ୍ୱାଦ ଆସେ, ଅଲଗା ଦିନମାନେ ବୋଧେ କେବେ ଆସେନି। ଦେଖନ୍ତୁ, ମୁଁ ସେଇ ଯେଉଁ ସବୁ ପକେଇ ଦେଇଥିଲି ମସଲା, ସେଇଥିରେ ପାଣି ଦେଇ ସାରିଲା ପରେ ଟିକେ ଲୁଣଟା ମିଶାଇ ଦେଉଛି ଏବେ। ତାପରେ ଆମେ କ୍ଷୀର ବି ଆଡ଼୍ କରିଦେଉଛେ ସେଥିରେ। କ୍ଷୀର ଟିକେ ଟିକେ ଯେତେବେଳେ ଫୁଟି ଆସିବ, ଆପଣ ତାକୁ ତଳେ ତଳେ ନ ଲାଗିଯିବ ଯେମିତିକି, ସେଥିପାଇଁ ଆପଣ ତାକୁ ଟିକେ କରୁଥିବେ। ଆଉ ମୁଁ ଟିକେ ଡ୍ରାଇ ଫ୍ରୁଟ୍ସ ନେଇଯାଇଛି, ଟିକେ କାଜୁ ଅଳ୍ପ 7-8ଟା କାଜୁ ନେଇଯାଇଛି, ଆଉ ଟିକେ ଆଲମଣ୍ଡ। ଏଇ ଦୁଇଟାକୁ ମୁଁ ଟିକେ ସ୍ଲାଇଡ୍ ଘିଅରେ ଅଳ୍ପ, ବେଶୀ କଡ଼ା ନ କରିକି ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜିକି ତାକୁ ମୁଁ ସେଇ ଯେଉଁ ଆମେ ପାଣି ଆଉ କ୍ଷୀରଟା ଫୁଟୁଛି ଆମେ ସେଇଥିରେ ଆଡ଼୍ କରିଦେବା। ଦେଖନ୍ତୁ, ସେଇ ଘିଅଟା ବି ଯେଉଁ ଆମର ଥିବ ଭଜା ହେଇଥିବ, ସେଇ ଘିଅଟା ବି ଆମେ ସେଥିରେ ଦେଇଦେବା। ଦେଖିବେ ଆପଣ ପରେ ଯେତେବେଳେ ଆମର ସେ ତରଣ ଭୋଗଟା ହେଇଯିବ, କେତେ ଗ୍ଲସି ଦେଖାଯିବ। ଦେଖିବେ ସାଙ୍ଗମାନେ, ମୁଁ ଏବେ ଯେଉଁ ପକେଇ ଦେଉଛି ଗୁଡ଼ଟା, ଗୁଡ଼ର ମାପ ବି ସେୟା ରହିବ। ଆପଣ ଯେତିକି ଚାଉଳ ନେଇଥିବେ ସେଇ ହିସାବରେ ଗୁଡ଼ ବି ନେବେ, କାହିଁକିନା ଏଇ ଯେଉଁ ଅଟକାଳି ଭୋଗଟା ଏଇଟା ଟିକେ ମିଠା ହେଲେ ହିଁ ବେଶୀ ଭଲ ଲାଗିବ। ଆଉ ଦେଖନ୍ତୁ, ମୁଁ ଯେଉଁ ଚାଉଳ ଏବେ ଯେଉଁ ବାଟଣଟା ମୁଁ ମିଶାଇ ଦେଉଛି, ଯେଉଁଟା ସେ ପେଷ୍ଟଟା, ସେଇଟା ହେଉଛି ଆପଣ ତକ୍ ମିଶାଇବେ ଯେତେ ପର୍ଯ୍ୟନ୍ତ କିଛି ମାନେ ବହଳିଆ ହେଇଯାଇନି। ଯଦି ଆପଣ ଜାଣୁଛନ୍ତି ଆପଣ ପାଣି କ୍ଷୀର ଯେତିକି ଦେଇଛନ୍ତି କିନ୍ତୁ ଚାଉଳ ଆଉ ଦେଲେ ବହଳିଆ ହେଇଯାଉଛି, ଆପଣ ସେତିକି ରଖିଦେବେ। ଯଦି ସବୁ ଆଡ଼୍ କରିଦେଉଛନ୍ତି, ତାହେଲେ ଆପଣ ଆଉ ଗରମ ପାଣି କିମ୍ବା କ୍ଷୀର କରି ରଖିଥିବେ ଆଡ଼୍ କରିବେ। ଦେଖନ୍ତୁ, ଆପଣ ଯେତେବେଳେ ତାକୁ ଘାଣ୍ଟିବେ ନା, ଧୀରେ ଧୀରେ ଘାଣ୍ଟୁଥିବେ, ତଳୁ ଘାଣ୍ଟିବେ ଯେମିତି ନ ଲାଗିଯିବ। ଏ ଦେଖନ୍ତୁ, କାଢ଼ିଲା ପରେ ଦେଖିବେ କେମିତି ସେ ବହଳିଆ ହେଇ ଆସିଲାଣି, ଆଉ ଗୋଟେ ପୁରା ଚିକ୍ ଚିକ୍ ଗ୍ଲସି ଦେଖାଯାଉଛି। ତାମାନେ ଆମର ଏଇଟା ହେଇଗଲାଣି। ଆପଣ ଏଇଟାକୁ ଆପଣ ଥଣ୍ଡା କରିକି ଖାଇପାରିବେ କିମ୍ବା ଗରମ ବି ଖାଇପାରିବେ। ଆଉ କିନ୍ତୁ ଗରମ ମସଲା ପକାଇବାକୁ ଭୁଲିବେନି। ଯେଉଁ ଗରମ ମସଲାଟା ଆମେ ଭାଜିକି ରଖିଥିଲୁ, ସେଇଟା ଆମେ ପାଉଡ଼ର କରି ରଖିଥିବୁ, ସେଇଟା ଆମେ ଏଇ ଶେଷ ଯେତେବେଳେ ଆମେ ଓହ୍ଲେଇବୁ ତା ଟିକେ ଆଗରୁ ଆମେ ତାକୁ ଦେଇଦେବୁ, ତାର ବାସ୍ନାଟା ଯେମିତି ତା ଭିତରେ ଇମ୍ପାକ୍ଟ ରହିବ। ଦେଖନ୍ତୁ, ତାକୁ ମୁଁ ଭଲ କରି ଗୋଳେଇ ଦେଉଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ନା ମୋର ଏଇ ରୋଷେଇ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଇନଷ୍ଟାଗ୍ରାମରେ ବି ଅଛି, ପ୍ରୀତିସ୍ ହ୍ୟାପିନେସ୍ ଚ୍ୟାନେଲକୁ ବି ଆପଣ ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି ଲାଗୁଛି। ପ୍ଲିଜ୍ ଥରେ ଟ୍ରାଏ କରିବେ ଆଉ କହିବେ। ଦେଖନ୍ତୁ, ଏବେ ଯେଉଁ କନସିଷ୍ଟେନ୍ସିଟା ଅଛି ପୁରା ପରଫେକ୍ଟ ଅଛି। ଏମିତି ଆପଣ ରଖିବେ, କାହିଁକିନା ଏଇଟା ରହିଗଲା ପରେ ଆହୁରି ବହଳିଆ ହେଇଯାଏ। ନହେଲେ ଜଲ୍ଦି ଯଦି ତାକୁ ଥଣ୍ଡା ଟିକେ କରିଦେବେ, ତାହେଲେ ସେ ଆହୁରି ବହୁତ ସମୟ ରହିବ। ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ କାଢ଼ି ଦେଉଛି।
ଆପଣ ତାକୁ ଟିକେ ସଜେଇବା ପାଇଁ, ଟିକେ ଫ୍ୟାନ୍ସି କରିବା ପାଇଁ ଆପଣ ଚାହିଁଲେ ତା ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ବି ଦେଇକି କରିପାରିବେ। ଭଗବାନ ଧବଳେଶ୍ୱର ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଲି। ଜୟ ଜଗନ୍ନାଥ।